ସତ୍ୟନଗର ମଶାଣୀର ଅସଲି ସତ। ଗୁଢ଼ ଗୁଢ଼ ଶବ ଖୋଲି ଦେଉଛି କୋଭିଡ୍ ମୃତ୍ୟୁର ଅସଲ ଚିତ୍ରକୁ। ଜଳୁଛି 15-17 ଶବ, କଡ଼ରେ ଲମ୍ବିଛି ଶବ ଗୁଡ଼ିକର ଲମ୍ବା ଧାଡ଼ି। ଭଲ ଭାବେ ଦେଖନ୍ତୁ ଅଗଷ୍ଟ 7ରେ ଲାଗିଥିବା ଏକ୍ସକ୍ଲୁସିଭ ଭିଜୁଆଲ ଉପରେ, କିପରି ସକାଳୁ ରାତି ପର୍ଯ୍ୟନ୍ତ ପୋଡ଼ା ହେଲା ପରେ ବି ଶବ ସରୁ ନାହିଁ। ଇଏ ହେଉଛି ମେ 13 ତାରିଖ ରାତି 8ଟା ସମୟର ଚିତ୍ର। ସତ୍ୟନଗର ମଶାଣୀରେ କିଭଳି ଶବ ସତ୍କାର କରାଯାଉଛି ତାର ସ୍ଥିତି ପରଖି ଥିଲା ଅଗଷ୍ଟ ନ୍ୟୁଜ୍। ଏଥିରୁ ବେଶ ଅନୁମାନ ଯୋଗ୍ୟ ସକାଳୁ ରାତି ଭିତରେ କେତେ ଶବ ପଡ଼ୁଛି। ବଡ଼ କଥା ହେଉଛି ଶବ ସତ୍କାର କରୁଥିବା ଲୋକଙ୍କ ହାତରେ ନା ଅଛି ଗ୍ଲୋଭ୍ସ ନା ପିନ୍ଧିଛନ୍ତି ପିପି କିଟ୍। ଶବରୁ ସଂକ୍ରମଣ ନ ହେବା ପାଇଁ ଶବକୁ ପଲିଥିନରେ ଘୋଡ଼ା ଯାଇଥିବା ବେଳେ ସତ୍କାର କରୁଥିବା ଲୋକଙ୍କ ଜୀବନ ଯେଭଳି ବିପଦକୁ ଠେଲି ଦିଆଯାଇଛି। ପ୍ରତିଦିନ ସରକାର ଦେଉଥିବା ମୃତ୍ୟୁ ସଂଖ୍ୟା ଅନୁସାରେ ରାଜ୍ୟରେ 25 ଉପରକୁ ସଂଖ୍ୟା ଟପିନି। ହେଲେ ଦୃଶ୍ୟ କହୁଛି କେବଳ ରାଜଧାନୀରେ ପ୍ରତିଦିନ ଏଠାରେ 40-50 ଶବ ପଡ଼ାଯାଉଛି, ଯାହା ସରକାରଙ୍କ ଅସଲ ତଥ୍ୟ ଉପରେ ପ୍ରଶ୍ନ ଉଠାଉଛି। ଶ୍ମଶାନର ଚିତ୍ର ବୟାନ କରୁଛି କିଭଳି କୁଢ଼ କୁଢ଼ ଶବ ପଡ଼ି ରହିଛି ଶ୍ମଶାନରେ। ହେଲେ ସରକାର ରେକର୍ଡ ଭିନ୍ନ କଥା କହୁଛି। ଏଠି ପ୍ରଶ୍ନ ଉଠୁଛି ସରକାର ସତକୁ ଲୁଚାଇବା ପାଇଁ ଅଭିଯାନ ଆରମ୍ଭ କରିନାହାନ୍ତି ତ? ପୂର୍ବରୁ ମଧ୍ୟ ଏଭଳି ଅଭିଯୋଗ ବାଲେଶ୍ୱର ଓ ବୁର୍ଲାରୁ ଆସିଥିବା ଦେଖିବାକୁ ମିଳିଥିଲା। ଆଉ ଖୋଦ ରାଜଧାନୀ ଭୁବନେଶ୍ୱରର ଏଭଳି ଦୃଶ୍ୟ ଏବେ ରାଜ୍ୟ ସରକାରଙ୍କ କୋଭିଡ୍ ପରିଚାଳନାର ମହାବାକୁ ପଦାରେ ପକାଉଛି। ଆଉ ନିଜ ପିଠି ନିଜେ ଥାପୁଡ଼ାଉଥିବା ସରକାର ଯେ ମୃତ୍ୟୁ ସଂଖ୍ୟା ଲୁଚାଉଛନ୍ତି ଏହି ଭିଜୁଆଲ ତାହା ପ୍ରମାଣ କରୁନାହିଁ କି? ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।